ଯାହାକୁ କରିଥିଲି ଭରସା ସିଏ ବୁଡ଼ାଇ ଦେଲା ଆଶା। ସିନ୍ଦୂର ପିନ୍ଧେଇ ଆଣିଥିଲି କରିବ ବୋଲି ଶୂନ୍ୟ ସ୍ଥାନ ପୂରଣ। ହେଲେ ବିଶ୍ୱାସ ଲାଗେନା ସୀତା କି ରଚିବ ରାମ ମରଣ। ଭାବିଥିଲି କେତେ ଭଲ ଠକି ଦେଇ ଧୋକା ଦେଲ। ଏତେ ପ୍ରତିଶ୍ରୁତି କାହିଁ ଦେଉଥିଲ ମ? ହାତ ଧରି ଚାଲିବାକୁ ସାରା ଜୀବନ। ବିଶ୍ୱାସ ଲାଗେନା ସୀତା ବି ରଚିବ ରାମ ମରଣ। ହାତ ଧରି ଚାଲିବାକୁ ପ୍ରତିଶ୍ରୁତି ଦେଇଥିଲ ସାରା ଜୀବନ। ହେଲେ ବିଶ୍ୱାସ ଲାଗେନା ସୀତା କି ରଚିବ ରାମ ମରଣ। ତୋ ସାଥେ ବନ୍ଧା ବିବାହ ବନ୍ଧନ ସାକ୍ଷୀ ରହିଲା ଏ 7 ଜନମ। ତୋ ସାଥେ ବନ୍ଧା ହେଲା ବିବାହ ବନ୍ଧନ ହେଲେ ସାକ୍ଷୀ ରହିବ ବୋଲି 7 ଜନମ। ଦେଖୁଥାଏ ପୁଣି କେତେ ସପନ ଖୁସିରେ କାଟିବି ଏଇ ଜୀବନ। ନଜର ପଡ଼ିଲା କାହାର କରିଦେଲା ହିନିମାନ। ବିଶ୍ୱାସ ଲାଗେନା ସୀତା କି ରଚିବ ରାମ ହେଲେ ବିଶ୍ୱାସ ଲାଗେନା ସୀତା କି ରଚିବ ରାମ ମରଣ।